ବାଲେଶ୍ୱର ଜିଲ୍ଲାର ସ୍ୱତନ୍ତ୍ର ସଂକ୍ଷିପ୍ତ ଫଟୋଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ 2019 ପାଇଁ ଯୋଗ୍ୟତା ସୂଚକ ଭୋଟର ତାଲିକାକୁ ଭିତ୍ତି କରି 1/9/2018 ତାରିଖ ଶନିବାର ଦିନ ପ୍ରକାଶ ପାଇଛି। ସେଥିରେ କୌଣସି ପ୍ରକାର ଆପତ୍ତି ବା ଦାବି ଥିଲେ ସେପ୍ଟେମ୍ବର 1 ତାରିଖରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ତାହାକୁ ଗ୍ରହଣ କରାଯାଇ ନଭେମ୍ବର 30 ତାରିଖରେ ଫଇସଲା କରାଯିବ। ପରେ ମୂଳ ତଥ୍ୟାବଳୀର ଅପଡେଟିଂ, ଫଟୋ ସମୂହର ମିଶ୍ରଣ, ନିୟନ୍ତ୍ରଣ ସାରଣୀର ଅପଡେଟିଂ, ସପ୍ଲିମେଣ୍ଟାରୀ ତାଲିକା ପ୍ରସ୍ତୁତିକରଣ ଏବଂ ମୁଦ୍ରଣ 3/1/19 ସୁଦ୍ଧା କରାଯାଇ ତାହାର ଚୂଡ଼ାନ୍ତ ଫଟୋ ଭୋଟର ତାଲିକା 4/1/2019 ତାରିଖରେ ପ୍ରକାଶନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯେଉଁ ସ୍ୱତନ୍ତ୍ର ସଂକ୍ଷିପ୍ତ ଫଟୋ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ 2019 1/1/2019 ଯୋଗ୍ୟତା ସୂଚକ ତାଲିକାକୁ ଭିତ୍ତି କରି ସ୍ୱତନ୍ତ୍ର ଫଟୋ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲା ଅଧୀନରେ ଥିବା ସମସ୍ତ ଭୋଟ ଗ୍ରହଣ କେନ୍ଦ୍ରରେ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ କରାଯାଉଛି। ତା'ର ଆଜି ଯେଉଁ ଚିଠା ଫଟୋ ଭୋଟର ତାଲିକା ଆଜି ପ୍ରକାଶନ ହେଲା 1/9/2018 ଶନିବାର ଆଜି ଏଇଟା ପ୍ରକାଶନ ହେଇଛି। ତାପରେ ଯେ ଦ୍ୱିତୀୟରେ ହେଉଛି ଦାବି ଓ ଆପତ୍ତି ଗ୍ରହଣ ହେବ 1/9/2018 ଶନିବାର ଠାରୁ 31/10/2018 ବୁଧବାର ପର୍ଯ୍ୟନ୍ତ, ମାନେ ଦାବି ଯେଉଁମାନେ ଦରଖାସ୍ତ ଯେଉଁ ଫର୍ମ 6/7/8/8 ଏଗୁଡ଼ିକ ଫିଲଅପ୍ କରିକି ସବୁ ଭୋଟର ଯେଉଁ କେନ୍ଦ୍ର ଅଛି ବୁଥ୍ ଯେଉଁଗୁଡ଼ା କହୁଛନ୍ତି ସେ ବୁଥ୍ରେ ଯେଉଁ BLO ଥିବ ତା ପାଖରେ ଏଗୁଡ଼ିକ ଡିପୋଜିଟ୍ କରିବେ। ଆଉ ସେଇ ଯେଉଁ ଦାବି ଆଉ ଗୋଟେ ଆପତ୍ତି କ'ଣ ନା କିଏ କାହା ନାଁରେ କମ୍ପ୍ଲେନ୍ ଦେବ ଯେ ସେଇଟା ସେ ଲୋକର ବୟସ ହେଇନି କି ସେ ଏଠିକାର ଲୋକ ନୁହେଁ ବା ତା'ର ଏଠିକା ଭୋଟର ଲିଷ୍ଟରେ ଭୁଲ ଆସିଛି, ତେଣୁ ସେ ସ୍ପେସିଫିକ୍ କମ୍ପ୍ଲେନ୍ ମଧ୍ୟ ସେଠି ଦେଇପାରିବ। ତା'ପରେ 4 ହେଲା ନା 3 ହେଲା ଦାବି ଓ ଆପତ୍ତି ଫଇସଲା, ଯେ ଆମର ଯେଉଁ ଦାବି ଆଉ ଆପତ୍ତି ହେଇଥିବ ତାରିଖ 31/10/2018 ସୁଦ୍ଧା ତାକୁ 30/11/2018 ଶୁକ୍ରବାର ସୁଦ୍ଧା ଏଇଟା ଫଇସଲା ହେବ। କାରଣ ଗୋଟେ ଏତେ ଶୀଘ୍ର ଫଇସଲା ଯେଉଁ ହେବା ପାଇଁ ଯେଉଁ ତାରିଖ ଧାର୍ଯ୍ୟ କରାହେଇଛି, ଯେ ଧରନ୍ତୁ ଆଜି ଜଣେ କୌଣସି ଆପତ୍ତି ଦେଲା, ଅଭିଯୋଗ ଦେଲା, ତାକୁ କାଲି ମଧ୍ୟ ଇନକ୍ୱାରି କରିହେବ, ତାକୁ ଫଇସଲା କରିହେବ। ତେଣୁ ସେଥିପାଇଁ ଦିଆହେଇଛି ଯେ ଦାବି ଆପତ୍ତି ଫଇସଲା 30/11/2018 ଶୁକ୍ରବାର ସୁଦ୍ଧା ହେବ। ତା'ପରେ ମୂଳ ତଥ୍ୟାବଳୀର ଅପଡେଟିଂ, ଯେଉଁଗୁଡ଼ିକ ମୂଳ ଭୋଟର ତାଲିକା ଅଛି ତା'ର ଅପଡେଟ୍ ହେବ, ଯେତେ ସବୁ ମାନୁଆଲ୍ ତ ଆଉ ହେଉନି, ସବୁଗୁଡ଼ିକ କମ୍ପ୍ୟୁଟରୀକରଣ ହେଇଛି ସେଥିରେ ହେଉଛି। ଆଉ ଫଟୋ ସମୂହର ମିଶ୍ରଣ, ଯେଉଁ ଫଟୋ ଦେଇଥିବେ ତାଙ୍କର ସବୁ ଯେଉଁ କାହାର ଫଟୋ ସବୁ କେଉଁଠି କାହାର ହଜି ଉଠିନଥିବ ଭୋଟର ଲିଷ୍ଟରେ, ସେ ବି ଯଦି ଫଟୋ ଦେଇଥିବ ତାକୁ ମଧ୍ୟ ତା ଦେହରେ ମିଶ୍ରଣ କରାହେବ। ବା ଯେଉଁ ଲୋକ ଫଟୋ ଉଠାଇବାକୁ ନ ଆସିକି ଆଜିକାଲି ଯଦି କଲର୍ର ପାସପୋର୍ଟ ସାଇଜ୍ ଫଟୋ ଦେଉଛନ୍ତି ତାକୁ ମଧ୍ୟ ଇନସର୍ଟ କରାହେଉଛି, ତେଣୁ ସମୂହର ମିଶ୍ରଣ ହେବ। ନିୟନ୍ତ୍ରଣ ସାରଣୀର ଅପଡେଟିଂ, ଯେ ନିୟନ୍ତ୍ରଣ ସାରଣୀ ଯେଉଁ ହେଉଛି ତାକୁ ଅପଡେଟିଂ ହେବ। ଏବଂ ସପ୍ଲିମେଣ୍ଟାରୀ ତାଲିକା ପ୍ରସ୍ତୁତିକରଣ ଏବଂ ମୁଦ୍ରଣ ତାରିଖ 31 ହେଲା 3/1/2019 ଗୁରୁବାର ସୁଦ୍ଧା ଏଇଟା କ'ଣ ହେବ ନା ଯାହା ସବୁ ଆପତ୍ତି ଅଭିଯୋଗ ଫଇସଲା ହେଲା ପରେ ଯେଉଁଗୁଡ଼ିକ ଭାଲିଡ୍ ରହିଲା ତାକୁ ସେ ମୁଦ୍ରଣ କରିବ, ଏବଂ ତାକୁ କରିକି ନୂଆ ଭୋଟର ଯେଉଁମାନେ ହେଲେ ତା'ର ଗୋଟେ ଯୋଗ ତାଲିକା ହେବ। ଆପଣମାନେ ଦେଖିଛନ୍ତି ଭୋଟର ତାଲିକାରେ ଲାଷ୍ଟକୁ ଗୋଟେ ଯୋଗ ତାଲିକା ଥାଏ, ସେଇ ଯୋଗ ତାଲିକାରେ ତାଙ୍କ ନାଁ ସବୁ ଆସିବ, ପ୍ରିଣ୍ଟ ହେବ। ତା'ପରେ କ'ଣ ହେବ ନା 5 ଚୂଡ଼ାନ୍ତ ଫଟୋ ଭୋଟର ତାଲିକା ପ୍ରକାଶନ କେବେ ହେବ ନା ତାରିଖ 4/1/2019 ଶୁକ୍ରବାର, ତା 4 ଜାନୁଆରୀ 4 ତାରିଖ ଦିନ ଶୁକ୍ରବାର ଦିନ ଚୂଡ଼ାନ୍ତ ଫଟୋ ଭୋଟର ତାଲିକା ପ୍ରକାଶନ ହେବ, ଯେ ସେଇଟା ହେଲା ଫାଇନାଲ, ଯେଉଁଟାକି ଆଉ ତା'ପରେ ଚେଞ୍ଜ ହେଇପାରିବନି, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଥରେ ଯେତେବେଳେ ସଂଶୋଧନ ହେବ ସେତେବେଳେ ଚେଞ୍ଜ ହେବ। ତେଣୁ ଏଇ ଯେଉଁ କଥାଟି ହେଉଛି ଏଥିରେ କ'ଣ ହେବ ନା କେଉଁଠି କେଉଁଠି ଆପଣ ଦେଇପାରିବେ ଦରଖାସ୍ତ, ଯେ କେବଳ ଆପଣ ଯେ ବୁଥ୍ ଲେବୁଲ୍ରେ ଯେଉଁ ବୁଥ୍ ଅଛି, ପୋଲିଂ ଷ୍ଟେସନ୍ ଅଛି ସେଠି ଦେବେ ତାହା ନୁହେଁ, ଆପଣମାନେ ଦେଇପାରିବେ ଉପଜିଲ୍ଲାପାଳ ଅଫିସ୍ରେ, ଆପଣ ଦେଇପାରିବେ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଯେଉଁଟା ବ୍ଲକ୍ ଅଫିସ୍, ପୌରପାଳିକା କାର୍ଯ୍ୟାଳୟ, ଆଉ ଆପଣଙ୍କ ଅଧିସୂଚିତ କ୍ଷେତ୍ର ପରିଷଦ କାର୍ଯ୍ୟାଳୟ, ଇଏ ଓ ସମସ୍ତ ଭୋଟର କେନ୍ଦ୍ରମାନଙ୍କର ନିର୍ଦ୍ଧାରିତ ଫର୍ମ ଦ୍ୱାରା ଆବେଦନ କରିପାରିବେ। ତା'ମାନେ କ'ଣ ହେଲା ନା ବୁଥ୍ରେ ଦେଇପାରିବେ, ଯଦି ଆପଣ ବୁଥ୍ ନ ଯାଇପାରୁଛନ୍ତି, ଟାଇମ୍ ନାହିଁ, ପାଖରେ ଅଛି କେଉଁଠି ବା ସବ୍ କଲେକ୍ଟର ଅଫିସ୍ ସେଠି ଦେଇପାରିବେ,
ଆଉ ଆପଣ ପୌରପାଳିକା ଅଛି, ମ୍ୟୁନିସିପାଲିଟି ଅଫିସ୍ ଅଛି ସେଠି ଦେଇପାରିବେ, NSC ଅଫିସ୍ରେ ଦେଇପାରିବେ, ଆଉ ବ୍ଲକ୍ ଅଫିସ୍ରେ ମଧ୍ୟ ଦେଇପାରିବେ। ସେ ଯେଉଁ ଫର୍ମ ଗୁଡ଼ିକ ଦେବେ ସେଗୁଡ଼ିକ ବିଧିବଦ୍ଧ ଭାବରେ BLO ମାନଙ୍କ ଦ୍ୱାରା ହେବ, କାରଣ ତଦନ୍ତ ହେବ, ତଦନ୍ତ ହେଲା ପରେ ସେ ତା ଯେମିତି ଯେଉଁ ଅନୁସାରେ ପ୍ରୋସେସ୍ ଅନୁସାରେ କରାଯିବ। ଏଇଠି ଗୋଟେ କଥା ଖାଲି କହିବି ଯେ ପ୍ରତ୍ୟେକ ବୁଥ୍କୁ ପଲିଟିକାଲ୍ ପାର୍ଟିମାନେ ତାଙ୍କର ଜଣେ ଜଣେ ଏଜେଣ୍ଟ ଦେଇଥାନ୍ତି, ଯେ ପ୍ରତ୍ୟେକ ପଲିଟିକାଲ୍ ପାର୍ଟି, ଆଜି ଯେଉଁ ପଲିଟିକାଲ୍ ପାର୍ଟି ମିଟିଂ ଡକା ହେଇଥିଲା, ଯେଉଁମାନେ କି ଭୋଟର ତାଲିକାର ତାଙ୍କୁ କପି ଦିଆଗଲା, ସେମାନେ କ'ଣ କରିବେ ନା ତାଙ୍କର ଯେଉଁ ବୁଥ୍ ଲେବୁଲ୍ ଏଜେଣ୍ଟ ଅଛନ୍ତି ତାଙ୍କ ଜରିଆରେ ସେ ମଧ୍ୟ ଫର୍ମ ସଂଗ୍ରହ କରିବେ ଏବଂ ଲୋକଙ୍କର ଫର୍ମ ସେ ଡିପୋଜିଟ୍ କରିପାରିବେ। ଜଣେ ବୁଥ୍ ଲେବୁଲ୍ ଏଜେଣ୍ଟ ଏକାଥରକେ ଗୋଟିଏ ଦିନରେ 10 ଫର୍ମ ଦେଇପାରିବ, ଯେ ଜଣେ ବଞ୍ଚ ଗୋଟେ ଦେଇପାରିବନି, 100, 200, 300 ଦେଇପାରିବନି, ଓନ୍ଲି ତାକୁ ଗୋଟେ ଦିନ ପାଇଁ ଆଲାଉ କରାହେଇଛି ଯେ 10 ସେ ଫର୍ମ ଡିପୋଜିଟ୍ କରିବ, ବିଭିନ୍ନ ପ୍ରକାର ଫର୍ମ, ସମୁଦାୟ 10।